ସନାତନକୁ ରକ୍ତ ଦିଅ। ଭାଇ ଶୁଣିପାରୁଛ ତ ବୁଟ୍ର ଆବାଜ, ରାଇଫଲ ବଟ୍ର ଉଚ୍ଚାରଣ, ଲୁହାବୁହା ସେଲ୍ରେ ପଛେ ପଛେ ବନ୍ଧୁକର ଧମକ ଶୁଣିପାରୁଛ ତ ଭାଇ? ସନାତନ ଉପରେ ପୁଣି ଏକ ଆକ୍ରମଣ। ଆଜି ଆଉ ପଛରେ ଲୁଚି ରୁହନା, ବଟଗଛକୁ ଆଶ୍ରା ମାଗନା, ଜ୍ୟୋତିଷକୁ ହାତ ଦେଖାଅନା, ଆଜି ରେରେକ୍କାର କରିବାକୁ ହେବ। ସେମାନେ ସନାତନ ରକ୍ତ ନେବେ, ଆମକୁ ସନାତନକୁ ରକ୍ତ ଦେବାକୁ ହେବ। ନହେଲେ ଚକରା ବିଷୟ ପରି ସେ ମରିଯିବ, ବକ୍ସି ପରି ବନ୍ଦୀ ହେବ, ଜୟୀ ପରି ଫାଶୀ ପାଇବ, ପଡ଼ି ରହିବ ସନାତନର ଶବ। ନା ଭାଇ, ଆଜି ସେମିତି ହେବନି। ସେମାନେ ସନାତନର ମୁଣ୍ଡ ନେଲେ ଆମେ ନିଜର ମୁଣ୍ଡ ଲଗାଇଦେବା ସନାତନର କାନ୍ଧରେ ଜଣ ଜଣ କରି। ଆସ ମୋର ଝୁମ୍ପୁଡ଼ିବାସୀ ଭାଇମାନେ, ଆସ ମୋର ଶୁଷ୍କ ବିଲର ମୂଲିଆମାନେ, ଖଣିରୁ ଆସ, ଖଳରୁ ଆସ, ବଣରୁ ଆସ, ପାହାଡ଼ରୁ ଆସ, ଗାଁରୁ ଆସ, ନଗରରୁ ଆସ, ଆସ ଉତ୍ତରରୁ, ଦକ୍ଷିଣରୁ, ପୂର୍ବରୁ, ପଶ୍ଚିମରୁ, ଆସ ଆଫ୍ରିକାରୁ, ଅଷ୍ଟ୍ରେଲିଆରୁ, କାମ୍ପୁଚିଆରୁ, ଆସ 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 ଆସ, ଦଳ ଦଳ ଆସ, ପାହାଡ଼ରୁ ନିର୍ଝର ଝରିବା ପରି ଆସ, ଲଞ୍ଝାତାରା ଖସିବା ପରି ଆସ, ଝଞ୍ଝା ବହିବା ପରି ଆସ। ଆଜି ସନାତନକୁ ରକ୍ତ ଦେବାକୁ ପଡ଼ିବ। ଅର୍ବୁଦ ଅର୍ବୁଦ ବାହୁରୁ ରକ୍ତ ହୋଇ, ଅର୍ବୁଦ ଅର୍ବୁଦ ମୁଣ୍ଡ ଲଗାଇ ଠିଆ ହେବ ସନାତନ ଦୁର୍ଜୟ ନିଶାଣ। ଆସ ଭାଇ, ତୁମ ରକ୍ତ ମିଶାଇ ଦିଅ ସନାତନର ଧମନୀରେ। ଆସ ମା, ସ୍ତନ୍ୟ ଦିଅ ସନାତନକୁ। ଆସ ଭଉଣୀ, ଦିଅ ତୁମର ଗୁମ୍ଫିତ କ୍ରୋଧ ସନାତନର ଛାତିକୁ। ଦିଅ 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 ଲକ୍ଷେ ମଶାଲ ଦିଅ ସନାତନର ହାତକୁ। ସନାତନ ଆମର ବିଶ୍ୱ, ତାର ଛାତି ଆମର ଛାତି। ଆରେ ଭାଇ, ସନାତନର ଭାଇ, କୌଣସି ଆକ୍ରମଣକୁ କେବେ ସନାତନ ଡରି ନାହିଁ, ଆମେ ବି ଡରିବା ନାହିଁ।